ମୁଁ ତ କହିବି ମୁଁ ସତ କଥା କହୁଛି ଯଦି କୌଶଳ ସେନା ମାନେ ଏତେ ଉତ୍ପାତ ହଉଛନ୍ତି ତାହେଲେ ତାଙ୍କ ଆଧାର କାର୍ଡରେ ଓଡିଆ ଲାଙ୍ଗୁଏଜ ରେ ଲେଖା ହେଇଛି ତ ଉଠାନ୍ତୁ ଆଧାର କାର୍ଡ କେତେ ଦମ ଅଛି ଆଉ ଚିରିକି ଫୋପାଡିଲେ ଦେଖିବା ତମ କୌଶଳ ସେନାର କେତେ ଦମ ଅଛି। ସନଲିସା ଦିଦି ତୁମେ କୁଶଲ के एतकी क्या बिलझुଛ मानिन कि स्वतंत्र कौशल राज ହେଇଗଲା ବେଲେ ନିଜକେ ନିଜ ମୁଇଁ କୁଶଲ ରାଜର ଟୁକେଲେ ବୋଲିକରି କହିକରି ଲାଜ ଲୋଚନା ନାଇଁ କର ତ ସମ୍ବଲପୁରିଆ ଟୁକେଲଟେ ହେଇକରି ପଶ୍ଚିମ ଓଡ଼ିଶାର ଟୁକେଲଟେ ହେଇକରି ମା ସମଲେଇ ମାର ଛୁଆ ହେଇକରି ତମେ ଏନ୍ତା କଥା ମାନେ ଯଦି କହୁଛ ନିଜକେ ନିଜ ପଚର ଏଇଟା ଠିକ୍ କହୁଛ କି ଆଉ କୁଶଲ ସେନାମାନଙ୍କୁ ଯେନ୍ ଭଡ଼ାଟିଆ ଗୁଣ୍ଡା ଆରୁ ଉତ୍ପାଦ ହଉଛନ୍ ବୋଲିକରି ଯେନ୍ କହୁଛ ଶୁନ ଆଉ ଗୋଟେ ଯେନ୍ ଏଲିଗେସନ୍ ଆଣିଛନ୍ କି ମନୋଜ ମିଶ୍ରର ସମର୍ଥକ ଆମେ କୌଣସି କଳାକାରର ସମର୍ଥକ ନୁହଁ କି କୌଣସି ଭଡ଼ାଟିଆ ଗୁଣ୍ଡା ନୁହଁ। ଆପଣ ଏଇଟା ବି କହିଥିଲେ କି ଭଡ଼ାଟିଆ ଗୁଣ୍ଡା, ଆମେ ଭଡ଼ାଟିଆ ଗୁଣ୍ଡା ନୁହଁ। ଆମେ ବାରମ୍ବାର ଆପଣମାନେ ଦେଖିପାରୁଥିବେ ବିଭିନ୍ନ ଗଣମାଧ୍ୟମରେ ଆମେ ଏ ଅଞ୍ଚଳ ପଶ୍ଚିମ ଓଡ଼ିଶାର ବିଭିନ୍ନ ସମସ୍ୟା ଯେନ୍ ଅବହେଳିତ କରାଯାଉଛି ସେ ସମସ୍ୟାକେ ନେଇକରି ଆମେ ଲଢ଼େଇ କରୁଛୁ। আর আমার ସବୁବେଳେ ମୁଖ୍ୟ ଦାବି ରହୁଛି ସ୍ୱତନ୍ତ୍ର କୌଶଳ ରାଜ୍ୟ। ଆମେ ତାର ଲାଗି ଲଢ଼େଇ କରୁଛୁ। ଆମେ କୌଣସି ଭଡ଼ାଟିଆ ଗୁଣ୍ଡା ନୁହଁ କି କୌଣସି କଳାକାରର ସମର୍ଥକ ନୁହଁ। ଯେହେତୁ ଗୋଟେ ଆଞ୍ଚଳିକ ବିବାଦ ଚାଲିଛି ଗୋଟେ ଫିଲ୍ମକେ ନେଇକରି ଆଉ ଗୋଟେ ଭାଷାକେ ନେଇକରି ସେଥିଲାଗି ଆପଣଙ୍କର ପ୍ରଥମ ମୁଭି ଯେନ୍ଟା ଓଡ଼ିଆ ଫିଲ୍ମ ରହିଲା ତାକୁ ବିରୋଧ କରୁଛୁ। ଯଦି ଫିଲ୍ମଟା ସମ୍ବଲପୁରୀ ଭାଷାରେ ହେଲେ ଆମେ ତାକୁ ସମର୍ଥନ ଜଣାଉଛୁ। ଯେମିତି ଆପଣ ଦେଖିପାରୁଥିବେ ସେଦିନ ଆମେ ଗୋଟେ ପଟେ ପ୍ରଥମ ମୁଭିକି ଆମେ ପ୍ରତିବାଦ କରିଥିଲେ ଆଉ ଗୋଟେ ପଟେ ମାଇଣ୍ଡ ଗେମ୍ ଯେନ୍ଟା ସମ୍ବଲପୁରୀ ଭାଷାରେ ରିଲିଜ୍ ହେଲା ଆଇଲେକ୍ସରେ ସେନେ ଯେନ୍ ଭିଉୟର୍ସ ମାନେ ଦେଖବାର୍ ଲାଗି ଆସିଥିଲେ ଭିଜିଟର ମାନେ ତାଙ୍କୁ ଆମେ ଗୋଲାପ ଫୁଲ ଦେଇକି ତାଙ୍କୁ ସ୍ୱାଗତ କରିଥିଲୁ। ନିଶ୍ଚିତ ଭାବେ ଆଗାମୀ ଦିନରେ ଯଦି ପ୍ରଥମ ମୁଭି ଆମେ ଆଶା କରୁଛୁ ଆମର ଅଞ୍ଚଳ ଯେହେତୁ ଗୋଟେ ପ୍ରଡ୍ୟୁସର ଫିଲ୍ମ ନେଇକରି ଆସିଛନ୍ତି ଆଗାମୀ ଦିନରେ ଆମର ସମ୍ବଲପୁରୀ ଭାଷାରେ ରିଲିଜ୍ କରାଯାଉ। ଆମେ ନିଶ୍ଚିତ ଭାବେ ଏଇଟାର ଗ୍ରାଣ୍ଡ ପ୍ରମୋସନ୍ ଆମର ସଂଗଠନ ପକ୍ଷରୁ କରାଯିବ। ଏଇଟା ମୋର ରହିଲା କଥା ସନ୍ଦେଶା ମ୍ୟାଡ଼ାମ୍। କୁଶଲ ସେନାମାନେ ଯଦି ନିଜର ମାଟି ହଙ୍ଗ ଲାଗି ଲଢ଼ୁଛନ୍ ସେଟା ଉତ୍ପାଦ ଏକେ ତୁମେ ବୋଧେ ଝାରସୁଗୁଡ଼ାରେ ରହିକରି ବି କିଛି ସୋର ନି ପାଇବା ଗରିବ ଦୁଃଖୀମାନେ କେନ୍ ହିସାବେ ଜୀବନ କାଟୁଛନ୍ ତାଙ୍କର ଉପରେ କେନ୍ ଅତ୍ୟାଚାର ହେଉଛି ଯଦି ସୋର ପାଏ ତ ଏନ୍ତା କଥା କହେତ ନେଇ ଏନ୍ତା କଥା କହବାର୍ ଲାଗି ତମକେ ଲାଜ ଲାଗ୍ତା। ଆମର ପଶ୍ଚିମ ଓଡ଼ିଶାର ଲାଗି ନେଇ ଲଢ଼ ତମେ ନିଜର ସ୍ୱାର୍ଥର ଲାଗି ଲଢ଼ୁଛ। ଯଦି ତୁମର ପ୍ରଥା ଫିଲ୍ମ ଫ୍ଲପ୍ ନି ହେଇଥିତା ତୁମର ବିଜନେସ୍ ଠିକ୍ ସେ ଚଲିଥିତା ବେଲେ ତମେ ନି ଛଟକିତ ନିଜର ସ୍ୱାର୍ଥର ଲାଗି ଲଢ଼ୁଛ ଲଢ଼। ବାକି ଆମର ପଶ୍ଚିମ ଓଡ଼ିଶାକେ ଏନ୍ତା କହିବାର୍ କାଁ ଜରୁରୀ ଅଛି କାଁ ଯଦି ମାଟିର ହଙ୍ଗ ଲାଗି ତୁମେ ବାହାରି ନି ପାର ଲଢ଼ି ନି ପାର ବେଲେ ତୁମେ ଚୁପଚାପ ରହ। ତୁମେ କାଣା ଭାବୁଛ ଖାଲି ମାଇଣ୍ଡ କ୍ୟାମ୍ପ ଆସିଲା ଦିନୁ ଇ କୁଶଲ ସେନା ବାହାରିଛନ୍ କେ कौशल आंदोलन आजिर आंदोलन नहीं से कौशल आंदोलन दीर्घ 26 वर्षर आंदोलन लड़ाई एत बेसी होता दिल्ली में धारणा दि जाता आज के 15-17 वर्ष तले 20 वर्ष तले भुवनेश्वर राजभवन घेरो विधानसभा घेरो आगु होता ये अंचल मानव संपदा के अवहेला करा ये अंचल शिक्षा स्वास्थ्य गमनागमन जेन परिमाण रे शिल्पायन जेन परिमाण रे कृषि उन्नति हबार कथा नहीं जे आमर एरिया रे आज पृथ्वी सबुठ खराब मानविक समस्या माने दिशुस्कृति आमर अंचल 2 कोटी लोक गोटे भाषा कहउछन ताके किछि लोक कथित भाव में संबलपुरी बोलछन किछि लोक कोसली बोलछन किंतु भाषाटा समान है। आमर भाषा आज पर्यंत केंद्र सरकार पाखे 8 शेड्यूल तो स्थानित नहीं है राज्य सरकार मध्य ताके द्वितीय भाषार मर्यादा नहीं देला। आमर संस्कृति आमर परंपरा आमर नुआखाई आमर पुष्पनी आमर तिहार के सब बेले अवहेला प्रदर्शन करागला। सांस्कृतिक शोषण भी अंचल में करागला जबरदस्ती ओडिया भाषा लदी दिगला ओडिया संस्कृति रज दोल की अंचल लदी दिगला तो स्वाभाविक भाव में समस्त भीतर गोटे प्रतिक्रिया अच्छी एवं ये प्रतिक्रिया इतिहास रे आम केवे ओडिशा संगे थाइनी तेणु ऐतिहासिक दृष्टिकोण आम गोटे सेपरेट लैंड भाषा आमर स्वतंत्र तेणु भाषिक दृष्टि आम गोटे स्वतंत्र लैंड संस्कृति और परंपरा दृष्टि आम गोटे स्वतंत्र लैंड एवं अर्थनैतिक रूपे गोटे समृद्ध अंचल के क्रमागत भाव में चक्रांत कर गरीब कर दिया। तुम्हें तुम बिजनेस लगी लड़ निजर स्वार्थर लगी लड़ आमके आमर माँ माटिर हक लगी लड़बार के छाणी दियो।